ଖାଲି ଯେ NGO କି ଅର୍ଗାନାଇଜେସନ୍ ଏମାନେ କରିବେ ସେମିତି ଲେଖା ହେଇନି, ସେମାନେ ଯେହେତୁ ଅସହାୟ ତ ଆମେ ଆମ ସାହାଯ୍ୟ ମାନେ ଆମ ସକ୍ଷମ ମୁତାବକ ତାଙ୍କୁ ସାହାଯ୍ୟ କରିବା ଦରକାର। ତ ସଟ୍ଡାଉନ୍ ଲକ୍ଡାଉନ୍ ଯେହେତୁ ଏବେ ତ ସଟ୍ଡାଉନ୍ ହେଇଛି, ଆଗକୁ ଲକ୍ଡାଉନ୍ ବି ଆସିଯିବ ସେମିତି କିଛି କହିବନି। ତ ସେମାନଙ୍କୁ କିଛିଟା ଟାଇମ୍ ବାହାର କରିକି ଖାଇବା ପାଇଁ ଦିଅନ୍ତୁ, ଯେହେତୁ ଖରା ହେଉଛି। ତ ଯଦି କିଏ କେଉଁ କୁକୁର କି କେଉଁ ଜୀବଜନ୍ତୁ ଆସିକି ଛାଇରେ ତୁମ ଘର ଭିତରେ ରହୁଛନ୍ତି, ତାହେଲେ ତାଙ୍କୁ ନ ତଡ଼ିକିରି ସେମାନଙ୍କୁ ରଖନ୍ତୁ। ଆଜି April 24 ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ପ୍ରାଣୀ ସ୍ୱାସ୍ଥ୍ୟ ଓ ପଶୁ କଲ୍ୟାଣକୁ ନେଇ ପାଳନ ହୁଏ ଏହି ସ୍ୱତନ୍ତ୍ର ଦିବସ। ବିଶ୍ୱ ପ୍ରାଣୀ ଚିକିତ୍ସା ସଂଘ ପକ୍ଷରୁ 2000 ଆରମ୍ଭ ହୋଇଛି ଏହି ଅଭିଯାନ। ପଶୁ ଚିକିତ୍ସା ଓ ପଶୁ ସୁରକ୍ଷା ପାଇଁ ପୃଥିବୀରେ ମଣିଷ ଭଳି ପଶୁମାନଙ୍କର ଅଧିକାର ନେଇ ପଶୁ ଚିକିତ୍ସା ଦିବସର ଆରମ୍ଭ। 2000 ବିଶ୍ୱ ପ୍ରାଣୀ ଚିକିତ୍ସା ସଂଘ ପକ୍ଷରୁ ପ୍ରତିବର୍ଷ April 24 ତାରିଖରେ ଏହି ଦିବସ ପାଳନ ହୋଇଆସୁଛି। କୁହାଯାଏ ଯେ ପଶୁମାନଙ୍କର ପାଟି ଖୋଲେ ନାହିଁ ବୋଲି ସେମାନେ ନିଜର ଅଧିକାର ଜାହିର କରିପାରନ୍ତି ନାହିଁ। ଭୋକ ବେଳେ କିଏ ତାଙ୍କ ମୁହଁରୁ ଖାଇବା ଛଡ଼ାଇ ନେଲେ ବି ସେମାନେ ପ୍ରତିବାଦ କରିପାରନ୍ତି ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ କଥା କହିବୁ ଯିଏ ପଶୁଙ୍କ ଅକୁଆ କଥାରୁ ସେମାନଙ୍କ କଥା ବୁଝିପାରି ସେମାନଙ୍କୁ ନିଜର କହିବା ସହିତ ସେମାନଙ୍କ ପାଇଁ ଦେବୀ ପାଲଟିଛନ୍ତି। ରାଜଧାନୀ ଭୁବନେଶ୍ୱରର ଅର୍ପିତା କର କଲେଜ ଜୀବନ ସାରି ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହୁଥିବା ଏହି ଯୁବତୀ ଜଣଙ୍କର କିନ୍ତୁ ପଶୁ ପକ୍ଷୀଙ୍କ ପ୍ରତି ରହିଛି ଅହେତୁକ ଦୁର୍ବଳତା ଆଉ ଅନାବଳି ପ୍ରେମ। ସେଥିପାଇଁ ତ ନିଜର ଛୁଟି ଦିନରେ ସେ ବୁଲା ପଶୁ ପକ୍ଷୀମାନଙ୍କର ସେବା ଯତ୍ନ ନେବା ସହିତ ଦିନଭରି ସେମାନଙ୍କ ସହ କଥା ହୋଇଥାନ୍ତି। ଏମିତିକି ପଶୁପକ୍ଷୀମାନଙ୍କର କ୍ଷତାକ୍ତ ସ୍ଥାନକୁ ଚିକିତ୍ସା କରି ଭଲ କରିଥାନ୍ତି। ତେବେ ଛୋଟବେଳୁ ପଶୁପକ୍ଷୀମାନଙ୍କ ପାଇଁ ତାଙ୍କର ମନର ଅହେତୁକ ଦୁର୍ବଳତା ହିଁ ତାଙ୍କୁ ପଶୁ ସେବା ଆଡ଼କୁ ଟାଣି ଆଣିଥିବା ସେ କହିଛନ୍ତି। ଏମିତି ସେବା ଆକ୍ଚୁଆଲି ସେମିତି କିଛି ନାହିଁ, ସେବା ମୁଁ ଏତେ ବି କରେନି, କିନ୍ତୁ ପିଲାଦିନୁ ମୋର ତାଙ୍କମାନଙ୍କ ପ୍ରତି ଭଲ ପାଇବା ଅଛି। ଗୋଟିଏ କୁକୁରଟେ ଥିଲା ଗାଁରେ ଯିଏକି ମୋତେ 7 କାମୁଡ଼ିଥିଲା, ତାପରେ ବି ଘରେ କହିଲେ କି କୁକୁରମାନଙ୍କ ସାଥିରେ ଏତେ ଲଗାଲଗି କରନି, ବାହାର ଜୀବଜନ୍ତୁମାନଙ୍କ ସେମାନଙ୍କର ରୋଗ ଆସିବ, ଇଏ ହେବ, କାମୁଡ଼ା କାମୁଡ଼ି କରିବେ। ତାପରେ ବି ମୋ ମନଟା ମାନେନି, ମୁଁ ଯାହା ବି ମୋତେ ଠିକ୍ ଲାଗେ, ଯଦି କିଏ ସେ ବାଟରେ ଖଣ୍ଡେ ଖାବରା ହେଇଛି କି କିଏ ଗାଡ଼ି ମଡ଼େଇ ଦେଲା, ତ ମୁଁ ଯେତିକି ପାରେ ତାଙ୍କୁ ସେତିକି ସେବା ଆକ୍ଚୁଆଲି ଆପଣ ଯେଉଁଟା କହୁଛନ୍ତି ସେତିକି କରେ। ଗାଁରେ ଦେଖିଲି ମୁଁ ଯେତେ ବି କୁକୁର ଥିଲେ ସେମାନଙ୍କର ଚର୍ମ ରୋଗ ବହୁତ ହେଇଥିଲା, ତ ସିଏ କ'ଣ କଲେ କି ଲିମ୍ବ ପତ୍ର ଆଉ ହଳଦୀକୁ ସିଝେଇକିରି ତାଙ୍କ ଦେହରେ ନେଇକି ସ୍ପ୍ରେ କରିଥିଲେ, ଯେଉଁଥିରେ କି ସେମାନେ ଆଫ୍ଟର 10 10 ପରେ ସେମାନେ ଭଲ ବି ହେଇଥିଲେ, ମୁଁ ଦେଖିଥିଲି ରିକଭରି ହେଇଥିଲା। ସେହିପରି ଚନ୍ଦ୍ରଶେଖରପୁର ଅଞ୍ଚଳର ଜଣାଶୁଣା ପଶୁପ୍ରେମୀ ପ୍ରଦୀପ ଦାସ ବୃତ୍ତି ଅଟୋ ଚଳାଇବା, କିନ୍ତୁ ତାଙ୍କ ନିଶା ହେଉଛି ବୁଲା ପଶୁପକ୍ଷୀଙ୍କ ସେବା। ସେଥିଯୋଗୁଁ ତ ବୁଲା ପଶୁପକ୍ଷୀଙ୍କ ପାଇଁ ସେ ସାଜିଛନ୍ତି ଅନ୍ନଦାତା। ସକାଳ ହେଲା ମାତ୍ରେ କର୍ମକ୍ଷେତ୍ରକୁ ବାହାରିବା ପୂର୍ବରୁ ପ୍ରଦୀପକୁ ଘାରିଥାଏ ବୁଲା ଗାଈଗୋରୁ, ବୁଲା କୁକୁର ଏବଂ ମାଙ୍କଡ଼ମାନଙ୍କ ଭୋକିଲା ପେଟର ଚିନ୍ତା। ସେ ଯେତେବେଳେ ଖାଇବା ଥଳି ଧରି ହାଜର ହୋଇଯାଆନ୍ତି ସେଠାରେ ବୁଲା ପଶୁମାନଙ୍କର ଲାଗିଥାଏ ଭିଡ଼। ଖାଇବା ଦେବା ସହ ପ୍ରଦୀପ ବୁଲା ପଶୁପକ୍ଷୀମାନଙ୍କର ସେବା ମଧ୍ୟ କରିଥାନ୍ତି। ଗୋରୁ ଗାଈ ପ୍ରାୟ ଜାଗାରେ ସବୁ ଜାଗାରେ ଦେଇଯାଉଛି, ଆଉ ଖଣ୍ଡଗିରି, ଉଦୟଗିରି, ଶିକରଚଣ୍ଡୀ, କିଟି କି ମାଷ୍ଟଙ୍ଗାଟିନ୍ ପ୍ରାୟ ଜାଗାରେ ସବୁ ଜାଗାରେ ଦେଉଛି। ଆଉ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଓଡ଼ିଶାବାସୀଙ୍କି ଆପଣ ବି ଗୋରୁ ଗାଈ ସମସ୍ତେ ଖାଇବାକୁ ଦିଅନ୍ତୁ, ମାନେ ଲକ୍ଡାଉନ୍ ସଟ୍ଡାଉନ୍ ଫେର୍ ତ ଆରମ୍ଭ ହୋଇଗଲା, ଆର ବର୍ଷ 2020 ବି ଦେଉଥିଲି, 2021 ଆପଣ ଇଏ ହେଲା, ଫେର ବି ଏପର୍ଯ୍ୟନ୍ତ ମୁଁ ଦେଇ ଚାଲିଛି। ଆପଣଙ୍କ ଘର ବାହାରେ ହେଉ କିମ୍ବା ସହରରେ ହେଉ ଟାଉନ୍ ହେଉ ସମସ୍ତେ ଗୋରୁ କୁଣ୍ଡ ଗୋଟେ ରଖନ୍ତୁ, ଆଉ ଗୋରୁ ଗାଈ ଖାଇବାକୁ ଦିଅନ୍ତୁ। ଆଜି ବର୍ତ୍ତମାନ ଶନିବାର ଯେଉଁ ଲକ୍ଡାଉନ୍ ଅଛି, ରବିବାର ଲକ୍ଡାଉନ୍ ଅଛି, ବର୍ତ୍ତମାନ ମୁଁ ବି ଆଜି ଆପଣମାନେ ଦେଖନ୍ତୁ ମୁଁ ବି ଆଜି ଖାଇବା ପିଇବାକୁ ଦେଇଛି, ଆଉ ସେଥିପାଇଁକି ମୁଁ ବି 2 ଖାଇବାକୁ ଦେଉଛି, ଆଉ ଆପଣମାନେ ବି ଦିଅନ୍ତୁ, ଆଉ ସେଥିପାଇଁ ଅର୍ଗସ୍ ଟିଭିକି ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ। ତେବେ ଖାଲି ଅର୍ପିତା ଆଉ ପ୍ରଦୀପ କାହିଁକି, ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ ପଶୁପକ୍ଷୀଙ୍କୁ ଆଦରି ନେବା ସହିତ ସେମାନଙ୍କ ଦାୟିତ୍ୱ ନେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାରାୟଣ ଜେନାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।